ମହମ୍ମଦ ମୁକିମ୍ କଂଗ୍ରେସର ବିଧାୟକ ଆମ ସହିତ ଅଛନ୍ତି ସିଧାସଳଖ, ଏବଂ ସେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ମୂଲ୍ୟବାନ ଭୋଟଟି ଦେଇଛନ୍ତି ଏବଂ ବିଧାନସଭା ଭିତରେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କେଉଁ ପରିପ୍ରେକ୍ଷୀରେ ଦେଲେ, ତାଙ୍କର ଉଦ୍ଦେଶ୍ୟ କ'ଣ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା। ମହମ୍ମଦ ମୁକିମ୍ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଯେ କାହାକୁ ଭୋଟ ଦେଲେ ଆପଣ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ। ଜଣେ ଓଡ଼ିଆ ଆଦିବାସୀ ମହିଳା ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ହୋଇଛନ୍ତି। ମୋ ବିବେକ ଅନୁସାରେ ମୁଁ ମଧ୍ୟ ଚାହିଁଲି ଯେ ସାରା ଓଡ଼ିଶାଙ୍କର ଯେଉଁ ଓଡ଼ିଆ ଲୋକଙ୍କର ଭାବାବେଗ ଅଛି, ଜଣେ ଓଡ଼ିଆ ମହିଳା ସମ୍ବିଧାନର ସର୍ବୋଚ୍ଚ ପଦବୀରେ ବସିବା ପାଇଁ, ମୁଁ ସେଥିରେ ଏକମତ ହୋଇକି ତାଙ୍କୁ ମୋ ଭୋଟ ଦେଇଛି। ବିବେକ ଅନୁଯାୟୀ ଆପଣ ଭୋଟ ଦେଇଛନ୍ତି? ସମ୍ପୂର୍ଣ୍ଣ ରୂପେ ନିଜ ବିବେକକୁ ପଚାରି ନିଜେ କାର୍ଯ୍ୟକ୍ରମ କରିଛି ଏବଂ ଭାବୁଛି ଯେ ମୁଁ ଠିକ୍ କରିଛି। ଦଳୀୟ ହାଇକମାଣ୍ଡଙ୍କର ନିର୍ଦ୍ଦେଶ ଥିଲା, ଆପଣ ଯେତେବେଳେ ବୈଠକ ବସୁଥିଲା ସେତେବେଳେ ଗୋଟେ ନିର୍ଦ୍ଦେଶ ଆସିଲା କଂଗ୍ରେସର 9 ବିଧାୟକ ଯେ ଭୋଟ ଯିବ ହେଉଛି କଂଗ୍ରେସର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଯିବ, ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ କହିଲେ ଯେ ନରସିଂହ ମିଶ୍ର, ଯେ କଂଗ୍ରେସର ସବୁ ଭୋଟ ଯାଇଛି, କିନ୍ତୁ ଆପଣ ଦଳୀୟ ହୋଇ ମାନିନାହାନ୍ତି, ଯେହେତୁ ଆପଣଙ୍କ ପାଇଁ ମାଟି ଗୁରୁତ୍ୱ ବୋଲି କହୁଛନ୍ତି। ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନରେ କୌଣସି ହୁଇପ୍ ନଥାଏ, ଏବଂ ମୁଁ ଅନୁଭବ କଲି ଓଡ଼ିଆ ହିସାବରେ ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟକୁ ନେଇକି ଇଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ତେଣୁ ମୋ ନିଷ୍ପତ୍ତି ଅନୁସାରେ ମୁଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛି। ଦଳ ଯଦି କାର୍ଯ୍ୟାନୁଷ୍ଠାନ ନେଲା ମହମ୍ମଦ ମୁକିଙ୍କ ଉପରେ କ'ଣ ହେବ? ନା ଦଳ ତାକୁ ଦଳ ଭିତରେ ଆମେ ଆଲୋଚନା କରିବୁ, ଦଳୀୟ କାର୍ଯ୍ୟକ୍ରମ ଦଳୀୟ ଭିତରେ ଆଲୋଚନା କରିବୁ। ଏଠି ରାଜ୍ୟର କାର୍ଯ୍ୟକ୍ରମ ଥିଲା, ଓଡ଼ିଆମାନଙ୍କ ଭାବ ସହିତ ଜଡ଼ିତ ଥିଲା ଏ କାର୍ଯ୍ୟକ୍ରମ, ମୁଁ ସେଥିପାଇଁ ନିଷ୍ପତ୍ତି ନେଲି। କଂଗ୍ରେସ ହେଉଛି ଜାତୀୟ ଦଳ, ଇଏ ଯେଉଁ ବ୍ୟକ୍ତିଗତ ନିଷ୍ପତ୍ତି କଂଗ୍ରେସ କ'ଣ ଗ୍ରହଣ କରିବ କି? ଦେଖନ୍ତୁ, ମୁଁ ଜାଣିଛି କଂଗ୍ରେସ ଏକ ଜାତୀୟ ଦଳ, ମୁଁ ଜାତୀୟ ଦଳର ଜଣେ ଶୃଙ୍ଖଳିତ ସଭ୍ୟ, କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପେ ମୋର ନିଜସ୍ୱ ବ୍ୟକ୍ତିଗତ ନିଷ୍ପତ୍ତି, ଓଡ଼ିଶା ପାଇଁ ଓଡ଼ିଆ ମାଟି ପାଇଁ। ଯଦି କାର୍ଯ୍ୟାନୁଷ୍ଠାନ ହେଲା ମୁକିମ୍ ବାବୁ ଗ୍ରହଣ କରିବେ କାର୍ଯ୍ୟାନୁଷ୍ଠାନ? ଦେଖନ୍ତୁ, ସେ ଦଳୀୟ ଫୋରମରେ ଆଲୋଚନା ହେବ, ମୁଁ ତାକୁ ଦଳରେ ଆଲୋଚନା କରିବି, କିନ୍ତୁ ଇଏ ଏକ ନିଷ୍ପତ୍ତି ଥିଲା ଯାହା ମୁଁ ନେଇଛି। ନିଶ୍ଚିତ ଭାବରେ ଇଏ ମହମ୍ମଦ ମୁକିମ୍ଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେ ଦଳର ଅନୁଶାସନକୁ ସେ ମାନିନାହାନ୍ତି, ଦଳର ଯେଉଁ ପରିଧି ଥିଲା, ଦଳର ହାଇକମାଣ୍ଡ ଯେଉଁ ନିର୍ଦ୍ଦେଶ ଦେଲେ ଏବଂ ତାହାକୁ ସେ ମାନିନାହାନ୍ତି। ସିଧାସଳଖ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ତାଙ୍କ ବିବେକ ଅନୁଯାୟୀ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି, ଭୋଟ ଦେବା ପରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୁକିମ୍, ଏବଂ ସେ କହିଛନ୍ତି ବିବେକ ଅନୁଯାୟୀ ଭୋଟ ଦେଇଛନ୍ତି, ତାଙ୍କ ପାଇଁ ପାର୍ଟି ଗୁରୁତ୍ୱ ନୁହେଁ, ତାଙ୍କ ପାଇଁ ମାଟି ହେଉଛି ଗୁରୁତ୍ୱପୂର୍ଣ୍ଣ, ଏବଂ ଓଡ଼ିଆ ଝିଅ ଆଦିବାସୀ ଝିଅ ଯେତେବେଳେ ଏତେ ବାଟକୁ ଯାଉଛନ୍ତି, ତେଣୁ ସେ ଭାବି ଚିନ୍ତି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେତେବେଳେ ନରସିଂହ ମିଶ୍ର ତମାମ ବିଧାୟକ ଯେତେବେଳେ ଆସିଥିଲେ ବାହାରେ, ନରସିଂହ ମିଶ୍ର ସେମାନଙ୍କୁ ଏକାଠି ନେଇକି ଆସି ଯେ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, କଂଗ୍ରେସ ଭୋଟ ସବୁ ଯାଇଛି ଯଶବନ୍ତ ସିହ୍ନା, କିନ୍ତୁ ଆମେ ଦେଖୁଥିଲୁ ଯେତେବେଳେ କଂଗ୍ରେସର ସବୁ ବିଧାୟକ, ଇଭିନ୍ ଆପଣ ଦେଖୁଥିଲୁ ଯେ ପିସି ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ତା ସହିତ ଆପଣ ଯଦି ଦେଖିବେ ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି, ଏବଂ ଗଣମାଧ୍ୟମକୁ ମଧ୍ୟ ଫଟୋ ପୋଷ୍ଟ ଦେଉଥିଲେ। ସେହି ସମୟରେ ଆମେ ଦେଖୁଥିଲୁ ଯେ ଯେଉଁ ଚିତ୍ର ଆସିଥିଲା ଯେ ମହମ୍ମଦ ମୁକିମ୍ ତାଙ୍କ ପାଖେପାଖେ ରହୁନଥିଲେ, ଦୂରେଇକି ରହୁଥିଲେ, ତାପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ଯେ ତାଙ୍କ ଭୋଟ କେଉଁଠି ନା କେଉଁଠି ସେ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି, ଯାହା କାର୍ଯ୍ୟାନୁଷ୍ଠାନ ହେବ ତାହାକୁ ସେ ଗ୍ରହଣ କରିବେ, ଯେଉଁ ଫୋରମରେ ଆଲୋଚନା କରାଯିବ ସେ କାହିଁକି ଭୋଟ ଦେଲେ ତାହାକୁ ନେଇ ମଧ୍ୟ ଆଲୋଚନା କରିବେ ବୋଲି ମଧ୍ୟ ମହମ୍ମଦ ମୁକିମ୍ କହିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କଂଗ୍ରେସର ଭୋଟ କେଉଁଠି ନା କେଉଁଠି ଯେଉଁ କ୍ରସ୍ ହେବ ବୋଲି କୁହାଯାଉଥିଲା, ସୁରଙ୍କ ଉପରେ ସେତେବେଳେ ନଜର ରହିଥିଲା, ସୁର ରାଉତରାୟ ସିଧାସଳଖ କହିଲେ ତାଙ୍କ ଭୋଟ ଯଶବନ୍ତ ସିହ୍ନାକୁ ଯାଇଛି, ମାଟିକୁ ନୁହେଁ ପାର୍ଟିକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏଭଳି ଯେତେବେଳେ କହୁଛନ୍ତି ଯେ ମହମ୍ମଦ ମୁକିମ୍ ଏବଂ କାହିଁକି ଭୋଟ ଦେଲେ ସେ କହୁଛନ୍ତି, ତାଙ୍କ ବିବେକ କହିଲା, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କୁହାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନକୁ ସେ ମଧ୍ୟ ଠିକ୍ ଭାବେ ଗ୍ରହଣ କରିବେ ବୋଲି ମଧ୍ୟ କହୁଛନ୍ତି।